ଏବଂ ଭୀମ ଭୋଇ ଯେହେତୁ ଲେଖାପଢ଼ା ଜାଣିନଥିଲେ ମହିମା ଗୋସ୍ୱାମୀଙ୍କୁ ଅନୁରୋଧ କରୁଥିଲେ ମୁଁ କେମିତି ମୋ କାବ୍ୟ ଏବଂ କବିତା ମାନଙ୍କୁ ଲେଖିବି। ମହିମା ଗୋସ୍ୱାମୀ 4 ଜଣ ଶିଷ୍ୟଙ୍କୁ ପଠାଇଥିଲେ ଭୀମ ଭୋଇଙ୍କ ପାଖରେ ରହି ଭୀମ ଭୋଇ ଯେଉଁ କବିତା ବା ଗୀତ ସବୁ ଡାକିଲେ ତାକୁ ସେମାନଙ୍କ ମଧ୍ୟ ଥିଲେ ବାସୁ ପଣ୍ଡା ଓ ହରିପଣ୍ଡା। ସେ ଦୁଇ ଜଣ ସମ୍ବଲପୁରର ମହିମା ଗୋସ୍ୱାମୀଙ୍କର ନିର୍ଦ୍ଦେଶରେ ଏହି 4 ଜଣ ଭୀମ ଭୋଇଙ୍କର ପାଖକୁ ଆସିଲେ। ଭୀମ ଭୋଇ ସତ୍ୟ ମହିମା Gracias.